କଥା ସ୍ଥାନୀୟ ଲୋକ ଚର୍ଚ୍ଚା କରୁଛନ୍ତି, ଏ କଥା ବିଶେଷ ଭାବରେ ସେ ଅଞ୍ଚଳର ଲୋକ ଭଲକି ଜାଣନ୍ତି ଯେ ରାଜା ଖାନ୍ ହେଉଛନ୍ତି ସୁଶାନ୍ତ ସିଂଙ୍କ ସହଯୋଗୀ। ମୁଁ ଭାବୁଛି ଯେ ସୁଶାନ୍ତ ସିଂଙ୍କୁ ଯଦି ସିଧାସଳଖ ପଚ ଭାବରେ ଏ କଥା ସାମ୍ନାକୁ ଆସିବ, ଆଉ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ଭିତରେ ଫଟୋ ମଧ୍ୟ ଭାଇରାଲ ହେବ। ମୁଁ ସେ ବିଷୟରେ କହିପାରିବିନି ସେ ବିଜୁ ଜନତା ଦଳର କର୍ମୀ କି ନାହିଁ, ସେ ନିଶ୍ଚିତ ଭାବରେ ଜଣାପଡ଼ିବ, କିନ୍ତୁ ସୁଶାନ୍ତ ସିଂଙ୍କ କର୍ମୀ। ତେଣୁ ସୁଶାନ୍ତ ସିଂ ଯଦି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଟାଣୁଆ ବିଧାୟକ, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି ସ୍ୱାଭାବିକ ଭାବରେ ତାଙ୍କ ସହିତ ରାଜନୈତିକ ସମାନ ଭାବରେ ଆଫିଲିଏସନ୍ ରଖୁଥିବେ। ପୋଲିସର ଭୂମିକା ତ ବିରାଟ ପ୍ରଶ୍ନବାଚୀ ଓଡ଼ିଶାରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ରରେ ପୋଲିସ ଜନତାଙ୍କ ଉତ୍ତର ନ ଦେଇକି ରହିବ କେମିତି। ଯଦି UPSTF ଆସିକିରି ଗୁଡୁ ମୁସଲିମର ପତ୍ତା ପୁରୀରୁ ପାଉଛି, ଓଡ଼ିଶା ପୋଲିସ କରୁଥିଲା କ'ଣ? DGPଙ୍କୁ ଆମେ ପଚାରୁଛୁ, DGP ମହାଶୟ, ଆପଣଙ୍କର ରାଜନୈତିକ ଆଫିଲିଏସନ୍ କିଛି ବି ଥାଇପାରେ, କେଉଁ ରାଜନୈତିକ ଦଳକୁ ଆପଣ ଭିତରେ ବହୁତ ଭଲ ବି ପାଇପାରୁଥାନ୍ତି, କିନ୍ତୁ ଆପଣଙ୍କ ଦାୟିତ୍ୱ ନୁହଁ ଏଇଠି ଗୋଟେ ମିଛି ମିଛିକିଆ ରୋଜି ପିକ୍ଚର କରିବା। ଯେଉଁ ଓଡ଼ିଶାରେ ଅଲ୍ ଇଜ୍ ୱେଲ୍, ସବୁ ଭଲ ଚାଲିଛି, ଏଇଠି ଶାନ୍ତିପ୍ରିୟ ରାଜ୍ୟ, ଏଇଠି ମହିଳା ସୁରକ୍ଷିତ ଅଛନ୍ତି, ଏଇଠି ଯୁବକମାନେ ଖୁସି ଅଛନ୍ତି, ଓଡ଼ିଶାରୁ କୌଣସି ନେଗେଟିଭ୍ ନ୍ୟୁଜ୍ ବାହାରକୁ ଯିବନି, ଇଏ ଗୋଟେ ଷଡ଼ଯନ୍ତ୍ର। ଗୋଟେ ଷଡ଼ଯନ୍ତ୍ର ଗୋଟେ ରାଜନୈତିକ ଦଳକୁ ସତ୍ତାରେ ରଖିବା ପାଇଁ, ଜଣେ ବ୍ୟକ୍ତିକୁ 23 ବର୍ଷ କାଳ ମୁଖ୍ୟମନ୍ତ୍ରୀ କରି ରଖିବା ପାଇଁ। ସେ ଷଡ଼ଯନ୍ତ୍ର ଭିତରୁ ପୋଲିସ ବାହାରୁ ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରିବ ଆମେ ଜାଣିପାରୁଛୁ, ତ ପୋଲିସ କେମିତି ସେ ଷଡ଼ଯନ୍ତ୍ରରେ ସାମିଲ ହେବ? ଆପଣଙ୍କୁ ବିଜୁ ଜନତା ଦଳ ନିଯୁକ୍ତି ଦେଇନାହିଁ, ଆପଣଙ୍କୁ ଭାରତୀୟ ସମ୍ବିଧାନର ବ୍ୟବସ୍ଥାରେ ଆପଣ ପାଇଛନ୍ତି ନିଯୁକ୍ତି। ଆପଣଙ୍କର ଆନୁଗତ୍ୟ କେବଳ ଭାରତୀୟ ସମ୍ବିଧାନକୁ ରହିବା ଉଚିତ, କୌଣସି ଏକ ରାଜନୈତିକ ଦଳକୁ ନୁହେଁ। ଯଦି UPSTF ଆସିକରି ଏଠି ପାଇଗଲା ଗୁଡୁ ମୁସଲିମର ପତା, ଏଠି ଓଡ଼ିଶା ପୋଲିସ କ'ଣ କରୁଥିଲା ସେ ପ୍ରଶ୍ନ ଆମେ ପଚାରୁଛୁ। ଇଣ୍ଟେଲିଜେନ୍ସ କୋଉଠି ସହିଥିଲା? କାହିଁକି ଇଣ୍ଟେଲିଜେନ୍ସ ଓଡ଼ିଶା ଇଣ୍ଟେଲିଜେନ୍ସ ଜାଣିପାରିଲେ ନାହିଁ? ଏତେ ବଡ଼ ଘଟଣା ଘଟୁଛି ଦେଶରେ, ଆପଣ କେମିତି ଶାନ୍ତିରେ ରହିପାରିବେ? ଆଉ କେତେ ଗୁଡୁ ମୁସଲିମ ଓଡ଼ିଶାରେ ନଥିବ ବୋଲି କିଏ କହିବ? ଆଜିକା ଦିନରେ ବି ଗୁଡୁ ମୁସଲିମ କୋଉଠି? ତାର ଲାଷ୍ଟ ନୋନ୍ ଲୋକେସନ୍ ପୁରୀ, ସିଏ କୋଉଠି? ଆଜି ଏଇଠି କୋଉଠି ଥାଇପାରନ୍ତି?